ବ୍ରହ୍ମପୁର ଅରବିନ୍ଦ ନଗର ପ୍ରଥମ ଲାଇନ୍ ସ୍ଥିତ ଡାକ୍ତର କେ ଏମ୍ ପାଠୀଙ୍କ ବାସଭବନରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ବିଭିନ୍ନ ଅସ୍ଥିଜନିତ ରୋଗରେ ଶିକାର ହୋଇଥିବା ରୋଗୀ ସେମାନଙ୍କ ବିଏମ୍ଡି ଏବଂ ବିଏମ୍ଆଇ ସହିତ ୟୁରିକ୍ ଏସିଡ୍ ଟେଷ୍ଟ କରିନେଇଥିଲେ। ଏଥିରେ ରାଜ୍ୟସଭା ଯୁଗ୍ମ ସମ୍ପାଦକ ଏସ୍ ଏନ୍ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଚିକିତ୍ସା ଶିବିରରେ ବରିଷ୍ଠ ଅସ୍ଥିଶଲ୍ୟ ପ୍ରଫେସର ଡାକ୍ତର କେ ଏମ୍ ପାଠୀ ରୋଗୀଙ୍କ ମାଗଣାରେ ବିଭିନ୍ନ ଚିକିତ୍ସା କରିଥିଲେ। ଆଜି ଆମେ ଯେଉଁ ପରୀକ୍ଷା କରୁଛୁ, ଚାରୋଟି ପରୀକ୍ଷା ଆମେ କରୁଛୁ। ପ୍ରଥମ ହେଉଛି ବୋନ୍ ମିନେରାଲ୍ ଡେନ୍ସିଟି, ହାଡ଼ର କେତେ ଶକ୍ତି ଅଛି ଜାଣିବାକୁ। ଆଉ ମଣିଷର ଯେତେ ଯେଉଁ ଅଣ୍ଟା ବିନ୍ଧା ହୁଏ, ଗୋଡ଼ ବିନ୍ଧା ହୁଏ, ଟିକେ ଚାଲିଲେ ହାଲିଆ ହେଇଯାଆନ୍ତି, ତା'ର କାରଣ ହେଉଛି ହାଡ଼ର ଦୁର୍ବଳତା। ଦ୍ୱିତୀୟ ହେଉଛି ବିଏମ୍ଆଇ, ବଡି ମାସ୍ ଇଣ୍ଡେକ୍ସ, ମାନେ ମଣିଷର କେତେ ଚର୍ବି ରହିବା କଥା ଉଚ୍ଚତା ଅନୁସାରେ। ସେ ଏଇ ଚର୍ବି ଏକା ଯେତେ ପ୍ରକାର ବ୍ଲଡ଼ ପ୍ରେସର, ହାଇପର ଟେନସନ୍, ଯେତେ ପ୍ରକାର ରୋଗର କାରଣ ସେଇଟା। ତୃତୀୟ ହେଉଛି ୟୁରିକ୍ ଏସିଡ୍ ଆମେ ପରୀକ୍ଷା କରୁଛୁ, କାହିଁକିନା ଗାଉଟ୍ ବୋଲି ଗୋଟେ ଆର୍ଥ୍ରାଇଟିସ୍ ଅଛି, ଯେଉଁଟାକି ପ୍ରାଇମେରିଲି ପାଦ ଜଏଣ୍ଟକୁ ଇନଭଲ୍ଭ କରେ। ଗ୍ରାଜୁଆଲି ସେ ଅନ୍ୟ ଜଏଣ୍ଟ ଯିବ। ପାଦଟା ଦେଖିବେ ବୁଢ଼ା ଆଙ୍ଗୁଠି ବିଶତ, ହଠାତ୍ ଦେଖିବେ ପେନ୍ ହେଇଥିବ, ଜାଣିପାରିବେନି, ଚାଲିପାରିବେନି। ଏଇଟା ପ୍ରିଭେଣ୍ଟ କରିହେବ, ସେଥିପାଇଁ ଆମେ ଆଗରୁ ଜାଣିବା ପାଇଁ ପରୀକ୍ଷା କରାହେଉଛି। ତୃତୀୟ କଥା ସ୍ନାୟବିକ ଦୁର୍ବଳତା। ଆଜିକାଲି କାଳରେ ମଣିଷର ଟେନସନ୍ ଲାଗି ଆଉ ଖାଦ୍ୟ ପଦାର୍ଥର ଟିକେ ଶୁଦ୍ଧତା ନଥାଏ, ସେଥିଲାଗି ନର୍ଭ ଇନଭଲଭମେଣ୍ଟ ବା ସ୍ନାୟୁବିକ ପ୍ରୋବ୍ଲେମ୍ ବେଶୀ ହୁଏ। ହାତ ଝିମଝିମ ଲାଗିବା, ଗୋଡ଼ ବିନ୍ଧା ହେବା, ହାତର ଧରିବା ଶକ୍ତି କମିଯିବା, ଏସବୁ ଗୁଡ଼ାକ, ଏସବୁ ରୋଗ ଯାହା କରାଯାଏ ଏ ଚାରୋଟି ପରୀକ୍ଷାରେ ଆମେ ଜାଣିବା। ସିଏ ମଣିଷର ଟୋଟାଲ୍ ସଫରିଂ, ଟୋଟାଲ୍ ଯାହା ରୋଗର ସଫରିଂ, ତା'ର 60% ଟୁ 70% ହେଉଛନ୍ତି ଏ ରୋଗ। ସେଥିପାଇଁ ଆମେ ଏଗୁଡ଼ାକ କରୁଛୁ ପିରିୟଡ଼ିକାଲି, ଲୋକଙ୍କୁ ଆୱେରନେସ୍ ଡେଭଲପ୍ କରିବାକୁ। ଆଣ୍ଡ ଅଷ୍ଟିଓପୋରୋସିସ୍ ଗୋଟେ ରୋଗ, it is ପ୍ରିଭେଣ୍ଟେବଲ୍।